ପତା ଦେଖନ୍ତୁ ମାଛ ଭଜା ସରିଗଲା, ତାପରେ ଆଳୁ ଭଜା ସରିଗଲାଣି, ବର୍ତ୍ତମାନ ଅଏଲ ପଡ଼ିବ। ହଉ ଆସେ, ହଉ ଏବେ ଉଠି ଆସେ, ମୁଁ ରୋଷେଇଟା କରିଦିଏ ମାଛ ତରକାରୀ ରୋଷେଇଟା। ସାନ ଭାଉଜ ଆମର ଏବେ ମାଛ ଆଳୁ ଭାଜି ଦେଇକି ପଳେଇ ଆସିବେ, ତାପରେ ଆମର ବଡ଼ ଭାଉଜ ରୋଷେଇ କରିବେ, କାହିଁକି ନା ଆମର ବଡ଼ ଭାଉଜ ହାତ ରନ୍ଧା ବହୁତ ଦିନ ହେଲା ଖାଇନୁ, ଯେହେତୁ ସେ ବାହାରେ ରହୁଥିଲେ ଭଦ୍ରକରେ। ଭଦ୍ରକ କୋଉଠି? ଭଦ୍ରକରେ ରହୁଥିଲେ, ଗାଁକୁ ଫେରିଛନ୍ତି କେତେ ବର୍ଷ ପରେ, ପାଞ୍ଚ ବର୍ଷ ଚାରି ବର୍ଷ ପରେ ଗାଁକୁ ଫେରିଛନ୍ତି। ତାଙ୍କର ହାତ ତିଆରି ରୋଷେଇକି ନଣନ୍ଦ ମାନେ ଭୁଲି ପାରୁନାହାନ୍ତି, ସେଥିପାଇଁ ଆଜି ମନେ କରିଛନ୍ତି ଯେ ବଡ଼ ଭାଉଜଙ୍କ ହାତରୁ ରୋଷେଇ ମାଛ ତରକାରୀଟା ଖାଇବେ। ଚିକେନ କଷା ଭାଉଜଙ୍କ ହାତ ରନ୍ଧାକୁ ପୁଣି ଚୁଲି ରନ୍ଧା, କି ଟେଷ୍ଟ। ତାପରେ ଚିକେନ କଷାଟା ହବ, ଭିଡ଼ିଓ ପାଇଁ କବାଟ ବି କଡ଼ା ହେଇଗଲା, ଦେଖୁଛନ୍ତି। ଆମର ବଡ଼ ଭାଉଜ ଷ୍ଟାର୍ଟ କରିବେ ରୋଷେଇ, ବଡ଼ ଯାହା ସବୁ ବ୍ଲଗ୍ ବ୍ଲଗ୍ କରୁଛନ୍ତି। ଖାଉଛୁ କେତେ ଦିନ କହୁଛି ନା, ଏବେ ବ୍ଲଗିଂ କରୁଛନ୍ତି। ଟମାଟୋ ପଡ଼ିଗଲାଣି ମସଲାରେ, ଏଇଟା ହେଉଛି ଆମର ବାଡ଼ି ଟମାଟୋ, ବାବା ଲଗେଇଥିଲେ ଆମର ବାଡ଼ିରେ ହେଇଥିଲା, ସକାଳୁ ତୋଳିଛନ୍ତି। ଆଉ ଟମାଟୋ ବର୍ତ୍ତମାନ ଦେଖନ୍ତୁ ବାଡ଼ି ଟମାଟୋ ପକେଇଗଲା, ଯେ ମାଛ ଜଳ ପୁରା ଜମିଲା, ଆଉ ଜମେଇ ଜମେଇ ଖାଇବା ଆଉ। ଲଙ୍କା ପାଉଡର ଦେଇଗଲା, ଦେଇଛେ ମସଲା ଟିକେ ତମେ ଦେଇଦେଇଛି, ହଳଦୀ କାଶ୍ମୀରି ପାଉଡର। କି ମାଛ? ରୋହି। ରୋହି ରୋହି ନା ରୋହି ନା କ'ଣ? ରୋହି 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 ଆଉ ଟିକେ ରହିଯିବା ଆଉ। ଭଜା ଆଳୁଟା ଖରା ହେଇଗଲା, ଭଲ ସେ କଷିବା ଆଉ। ବର୍ତ୍ତମାନ ବୋଉ ଟିକେ ଦେଖନ୍ତୁ, ବୋଉ ଦିନ ହେଲା ଦେଖିନାହାନ୍ତି, ବୋଉ ଦେଖାଇ ଦେଇନ ଗାଳି ଦେଉଛି, ଗାଳି ଦେଉଛି। ଏଇ ଆସିଗଲେ ଆମ ହିରୋଇନ ମାଛ ବି ରଖିଦେବ, ସବୁ ମାଛ ଖାଇବା ଭଜା ବି ରଖିଦେବ। ଆଳୁ କଷା ହେଉଛି, ବହୁତ ଛିଡ଼ା ହେଇଛନ୍ତି, ଯେତେ ମାଳ ଦେଖେଇଲୁ ବୋଉକୁ, ବହୁତ ଛିଡ଼ା ହେଇଛନ୍ତି। ବୁହାଏ ବୁହାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହସରେ ତ ପୁରା ଲକ୍ଷେ ଆଉ, ମୋ କହିଲା ନା ଜୟ ଜଗନ୍ନାଥ। ବର୍ତ୍ତମାନ ପଡ଼ିଲା, ବୋ ପୁରା ଜାଳ ଯୋଗାଡ଼ କରି ରଖିଛନ୍ତି, ଜାଳ ଗୁଡ଼ା ଦେଖେଇ ଦେଲୁନୁ, ସେଇଟା ବ୍ଲଗ୍ରେ ଆସିଲେ ନା ତେଣୁ ଗ୍ୟାସ୍ ରୋଷେଇ ଦେଶୀ ଯୋଗାଡ଼। ଆଳୁ ବର୍ତ୍ତମାନ ବର୍ଷା ଚାଲୁଛି, ପାଣିଟା ଦେଇ ଆମର ଚୁଲିଟା ନେଇଦେବି ଆମର ସେ ଛାତ ଦିତାଲା ରଖିଦେବି, ରୋଷେଇ କଲେ ଚୁଲି ରୋଷେଇ ଦେଖି ଆଉ। ଆଚ୍ଛା, ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆମେ ତ କାଲିଠୁ ଗାଁକୁ ପଳେଇ ଆସିଛୁ, ରୋଗୀର ତା'ର ରିଆଡ଼ମିସନ୍ ସରିଲା ପରେ ଗାଁକୁ ପଳେଇ ଆସିଲୁ, ଚିଙ୍ଗୁଡ଼ି ଝୋଳ ଖାଇସାରିଲା ପରେ ଗାଁକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ମାଛ ତରକାରୀଟା ଆମର ଆଳୁ କଷାକଷି ହେଇଗଲାଣି, ବର୍ତ୍ତମାନ ପାଣିଟା ଦେଇଦେବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ବର୍ତ୍ତମାନ ଚାଲନ୍ତୁ ତରକାରୀଟା ମୁଁ ଦେଖୁ, ଦେଖନ୍ତୁ ମାଛଟା ପୁରା ଭଜାକି ରହିଛି, କଷାକଷି ହେଇଗଲାଣି ଆଳୁ, ବର୍ତ୍ତମାନ ଚାଲନ୍ତୁ ପାଣିଟା ଦେଇଦେବା। ଦେଖନ୍ତୁ ମାଛ ପାଣିଟା ଦେଇଦେବା, ତାପରେ ଟିକେ ଫୁଟିଗଲା ପରେ ମାଛ ଛାଡ଼ିବା।
মাছটা তাকার টেস্টটা মস্ত লাগে না পাস গই ধুলো করবে কেনা কষা হল ধুলো করি না কেনা কষা হল আর মাছটা আজি মানে টেস্ট জবরদস্ত লাগিব জবরদস্ত টেস্ট আজি মাছ চালন্ত ঝোল টিকে ফুটি যাও তারপরে মাছ সব ছাড়ি দেবা তারপরে চিকেন হব তারপরে চুলির চিকেন আজি করিয়া তারপরে ভাত চিকেন পাই সব মশলা মশলি কটা হবে খড়িকাটা টিকে দেখুন এত লম্বা খড়িকা এই পকে।